ଯେଉଁ ଦେବୀଙ୍କର କୃପା ବଳରେ ସିଦ୍ଧେଶ୍ୱର ପରିଡ଼ା ପାଲଟି ଯାଆନ୍ତି ସାରଳା ଦାସ ଏବଂ ଆଦିକବି ନାମରେ ଖ୍ୟାତି ଅର୍ଜନ କରନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଝଙ୍କଡ଼ବାସିନୀ ମା ସାରଳା। ମା ହେଉଛନ୍ତି ଅଦ୍ୱିତୀୟ ଅଷ୍ଟଭୁଜା ମହିଷାମର୍ଦିନୀ ସ୍ୱରୂପ। ଗୋଟେ ହାତରେ ଶୂଳ, ଅନ୍ୟ ହାତରେ ମହିଷାସୁରର ସିଂହକୁ ଧରିଥିଲା ବେଳେ ଅନ୍ୟ 6ଟି ହାତରେ ଧନୁ, ଖଡ୍ଗ, ଢାଲ, ବୀଣା, ପୁସ୍ତକ ଏବଂ ଘଣ୍ଟି ଧରିଛନ୍ତି। ମା ଏକାଧାରରେ କୃପାମୟୀ ସ୍ୱରୂପ ସହିତ ଯୁଦ୍ଧକାରୁଣ୍ୟ, ସମନିଷ୍ଠୁରତା ଓ ବାଗ୍ଦେବୀ ମଧ୍ୟ। ପୂର୍ବେ ମା ସାରଳ ଗ୍ରାମରେ ଥିଲେ, ସମୟକ୍ରମେ ମା ସେଠାରୁ ସ୍ଥାନାନ୍ତରିତ ହୋଇ ବର୍ତ୍ତମାନର କନକପୁରୀ ସ୍ଥାନରେ ନିବାସ କରୁଛନ୍ତି। କିନ୍ତୁ ଏବେ ବି ମା ସାରଳାଙ୍କର ଚଳନ୍ତି ପ୍ରତିମା କନକ ଦୁର୍ଗା ବର୍ଷକୁ 8 ଥର ସାରଳ ଗ୍ରାମରେ ନିଜର ମୂଳ ପୀଠକୁ ଯାଇଥାନ୍ତି। ପରଶୁରାମ ନିଜର ସରମୁନରେ ମାଙ୍କ ଆକୃତି କରିଥିବା ନେଇ ଲୋକ କଥାରୁ ଜଣାପଡେ। ମା ସାରଳା ଏମିତି ଏକ ଦେବୀ ଯାହାଙ୍କ ନୈବେଦ୍ୟରେ ଏକା ସାଙ୍ଗରେ ବେଲପତ୍ର ଏବଂ ତୁଳସୀର ପ୍ରୟୋଗ ଦେଖିବାକୁ ମିଳିଥାଏ। ମା ଏକାଦଶୀରେ ଜଗନ୍ନାଥ ବେଶ ମଧ୍ୟ ହୁଅନ୍ତି। ଯେ ଏକାଦଶୀରେ ମା ସାରଳାଙ୍କ ଦର୍ଶନ କରିଥାଏ, ସେ ଏକା ସାଙ୍ଗରେ ଜଗନ୍ନାଥ ଓ ଜଗନ୍ମାତାଙ୍କ ଦର୍ଶନ କରି ମୁଖ୍ୟ ଦିଗରେ ନିଜର ରାସ୍ତା ପ୍ରଶସ୍ତ କରିଥାଏ। ଆପଣମାନେ ଜାଣି ଆଶ୍ଚର୍ଯ୍ୟାନ୍ୱିତ ହେବେ କି ମହାପ୍ରଭୁ ଜଗନ୍ନାଥଙ୍କ ପରି ମାଙ୍କ ପୀଠରେ ମଧ୍ୟ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ମାଙ୍କର ଅନ୍ୟ ଏକ ପ୍ରମୁଖ ପର୍ବ ହେଲା ଚୈତି ଯାତ୍ରା। ଚୈତ୍ର ମାସରେ ଘଣ୍ଟପାଟୁଆ ମାନଙ୍କ ଦ୍ୱାରା ମାଙ୍କ ପୀଠରେ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥାଏ। ପୂର୍ବେ ଆଶ୍ୱିନ ମାସରେ ଷୋଳ ପୂଜା ସମୟରେ ମାଙ୍କ ପାଖରେ ସନ୍ଧି ବଳି ହେଉଥିଲା, କିନ୍ତୁ କାଳକ୍ରମେ ମାଙ୍କ ଆଦେଶ କ୍ରମେ ସେ ବଳିକୁ ବନ୍ଦ କରିଦିଆଯାଇଛି। ମହାଷ୍ଟମୀ ଦିନ ମାଙ୍କ ପାଖରେ 108 ଭୋଗ ହାଣ୍ଡି, ଏକ ବିଶିଷ୍ଟ ପଣା ଏବଂ କାଳିକା ନୃତ୍ୟ ଅନୁଷ୍ଠିତ ହୋଇଥାଏ। ଆପଣମାନେ ମହାଷ୍ଟମୀରେ ମାଙ୍କ ପାଖକୁ ଯାଆନ୍ତୁ ଏବଂ ଏହି ଦିବ୍ୟ ଅନୁଭୂତିର ପ୍ରତ୍ୟକ୍ଷ ଦର୍ଶୀ ରୂପେ ନିଜକୁ ରୋମାଞ୍ଚିତ କରନ୍ତୁ। ଜୟ ମା ସାରଳା।